ନିହାତି ଭାବରେ ଦୁର୍ଗାଶିଷ, ବର୍ଷା କମିଛି କିନ୍ତୁ ଦୁର୍ଦ୍ଦଶା ଯେମିତି ଥିଲା ଗତକାଲି ଆଜି ବି ଠିକ୍ ସେମିତି ଅଛି। ଯଦି ଯଦି ଦେଖିବା ସ୍ଥିତି ଦେଖନ୍ତୁ, ଇଏ ହେଉଛି କରବର ଅଞ୍ଚଳର ଚିତ୍ର। ଆପଣ ଦେଖିପାରୁଥିବେ ବଡ଼ ବଡ଼ କୋଠା ଘର ବର୍ତ୍ତମାନ ଯେଉଁ ରହିଛି, ଯେହେତୁକି ଜଳ ଘେର ଭିତରେ ରହିଛି, କିଛି ଲୋକ ଉପରକୁ ସ୍ଥାନାନ୍ତରଣ ହୋଇଛନ୍ତି ଏବଂ ଯିବା ଆସିବା ଯେହେତୁ କି ଅସୁବିଧା, ତ ସମସ୍ତେ ଆସିକି ରାସ୍ତା ଉପରେ ଆଶ୍ରୟସ୍ଥଳୀ ନିଜେ ନିଜେ ତିଆରି କରିଛନ୍ତି ଏବଂ ସରକାରୀ ଆଶ୍ରୟସ୍ଥଳୀ ନଥିବା ବେଳେ ଆପଣ ସିଧାସଳଖ ଚିତ୍ର କ୍ୟାମେରା ପର୍ସନ୍ ଦୀପକକୁ କହିବି ସେଇ ଆଶ୍ରୟସ୍ଥଳୀ ଗୁଡ଼ିକର ଚିତ୍ର ଦେଖେଇବେ ଯାହାକୁ ଲୋକେ ପ୍ରସ୍ତୁତ କରିଛନ୍ତି, ଯାହାକୁ ପ୍ରଶାସନ ନୁହେଁ ସାଧାରଣ ଲୋକେ ପ୍ରସ୍ତୁତ କରିଛନ୍ତି। ଇଏ ହେଉଛି ଆଶ୍ରୟସ୍ଥଳୀ, ଯେତିକି ଲୋକେ ଘର ଭିତରେ ରହୁଥିଲେ ବର୍ତ୍ତମାନ ରାସ୍ତା ଉପରକୁ ଉଠି ଆସିଛନ୍ତି ଏବଂ ରାସ୍ତା ଉପରେ ପାଲ ଟାଣି ବର୍ତ୍ତମାନ ରହୁଛନ୍ତି। ଇଏ ହେଉଛି କରବର ଅଞ୍ଚଳର ଚିତ୍ର ଦେଖୁଛନ୍ତି ଦୁର୍ଗାଶିଷ। ଏବଂ ସବୁଠାରୁ ବଡ଼ କଥା ହେଲା ଯେଉଁ ଚାଷ କଥା କହୁଥିଲେ, ହେକ୍ଟର ହେକ୍ଟର ଜମି ଏଠି ପ୍ରଭାବିତ ହୋଇଛି ଏବଂ ସାଧାରଣ ଲୋକେ ଏଠି ହଇରାଣରେ ଅଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆଶ୍ରୟସ୍ଥଳୀ ଗୋଟେ ପଟେ ଯେତେବେଳେ ସରକାର କହୁଛନ୍ତି, ରାଜ୍ୟ ସରକାର ଯେତେବେଳେ କହୁଛନ୍ତି ଜିରୋ କ୍ୟାଜୁଆଲିଟିର କଥା କହୁଛନ୍ତି, ଆଶ୍ରୟସ୍ଥଳୀରେ ଲୋକଙ୍କୁ ସ୍ଥାନାନ୍ତରଣ କରିବାର କଥା କହୁଛନ୍ତି, ସେହି ସମୟରେ ଇଏ ହେଉଛି ସେହି ଚିତ୍ର ଆପଣ ଦେଖୁଥିବେ କିଭଳି ଭାବରେ ସାଧାରଣ ଲୋକେ ନିଜର ଘର ଛାଡ଼ିକି, ଯେହେତୁ ଏ ଘର ଭିତରେ ପାଣି ହୋଇକି ପଶିଛି, ଜଳ ଘେର ଭିତରେ ରହିଛନ୍ତି, ଜଳବନ୍ଦୀ ଭିତରେ ରହିଲେ ଲାଷ୍ଟ ଶେଷରେ ଆଉ କିଛି ଉପାୟ ନ ଦିଶିବାରୁ ସେମାନେ ରାସ୍ତା ଉପରକୁ ଚାଲି ଆସିଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଏବେ ରାସ୍ତା ଉପରେ ଅଛନ୍ତି, ଗତକାଲି ଘର ଭିତରେ ରହୁଥିଲେ କିନ୍ତୁ ଆଜି ରାସ୍ତା ଉପରେ ପାଲ ଟାଣିକି ଅଛନ୍ତି, କ'ଣ କରିବା? ପରିସ୍ଥିତି ତ ଖରାପ, ଘର ଦ୍ୱାର ବୁଡ଼ି ଯାଇଛି, ଏଥିପାଇଁ ଆସିକି ଅଛୁ। ସରକାରୀ ତରଫରୁ କିଛି ସହାୟତା କି କିଛି ମିଳିନାହିଁ ଏପର୍ଯ୍ୟନ୍ତ? କିଛି ମିଳିନାହିଁ, ଖାଲିଟାରେ ବସିଛୁ। ଯେଉଁ ଆସବାବପତ୍ର ଯାହା ସବୁ ପାଣି ଭିତରେ ଥିଲା ତାକୁ କେମିତି କ'ଣ କରିଛନ୍ତି ଏବଂ ଖାଇବା ପିଇବାର କ'ଣ ସୁବିଧା କରାଯାଇଛି, କ'ଣ କେମିତି ସୁବିଧା କରାଯାଇନି? ଯାହା ସବୁ ଅଛି ସବୁ ବୁଡ଼ି ଯାଇଛି, ସବୁ ଘରେ ନିଜ ଜୀବନ ଦେଇକି ପଳେଇ ଆସିଛୁ ଆଉ। ଏମିତି ବନ୍ୟା କେବେ ଦେଖିଥିଲେ ଆଗରୁ କି ଏଇଥର ପ୍ରଥମ ଥର କରି ଦେଖିଲେ, କି ଆଗରୁ ଯେଉଁ ବନ୍ୟା ଗୁଡ଼ିକ ଦେଖିଥିଲେ ଛୋଟ ଛୋଟ ଦେଖିଥିଲେ, ଇଏ ବଡ଼ ବନ୍ୟା ଦେଖିଲେ ସେମିତି କିଛି? ଏଇଟା ତ ମୁଁ ଫାର୍ଷ୍ଟ ଦେଖୁଛି, ବାହାହେଇକି ଆସିବାର ଫାର୍ଷ୍ଟ ଏଇଟା ଦେଖୁଛି। ଦେଖନ୍ତୁ ସାଧାରଣ ଲୋକେ ଯେଉଁ ରହିଛନ୍ତି ଏଠି, ଯେଉଁମାନେ ରହିଛନ୍ତି ନିଜେ ନିଜେ ଆଶ୍ରୟସ୍ଥଳୀ କରିଛନ୍ତି ଏବଂ ରାସ୍ତା ଉପରକୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ରହିଛନ୍ତି ବାଙ୍କି ଅଞ୍ଚଳର କରବର ଲୋକେ ଏଠାକୁ ଉଠି ଆସିଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ମାଉସୀ, ରାସ୍ତା ଉପରକୁ ପଳେଇ ଆସିଛନ୍ତି, ରାସ୍ତା ଉପରକୁ ଉଠି ଆସିଛନ୍ତି, କ'ଣ କହିବେ? କ'ଣ କହିବା, ଆମେ ତ ଏବେ ବନ୍ୟା ହେଲା, ବନ୍ୟା ହେବାରେ ଆଉ ଘରଦ୍ୱାର ଆମର ବି ପାଲ ଫାଲ କିଛି ନଥିଲା, ଏଇଗୁଡ଼ା ଆଜିକି କାଠୁ ତ ସଙ୍ଗାତ କି ଜଣେ ହେବ ତାଠୁ ଆଣିଛି ମାଗିକିରି ପକେଇଛି। ଏଇଠି ଦେଖୁନା ଗୋଟେ କୁକୁଡ଼ା ବିକୁଥିଲା ଆମର, ହେଇଛି ହେଟି ହେଇଛି ହେଇ ବଖଳଟା, ତାକୁ ଆଦେଇଛୁ, ହେଟି ଗନ୍ଧି ହେଉଛି, ଆଉ କ'ଣ କରିବୁ? ହେଇଥିଲେ ସରକାରୀ ତରଫରୁ କିଛି ସହାୟତା ପ୍ରଶାସନ ତରଫରୁ କିଛି ନାହିଁ? କିଛି ନାହିଁ ଆଜି ପର୍ଯ୍ୟନ୍ତ କିଛି ନାହିଁ। ଏଇ ସରପଞ୍ଚ ସରପଞ୍ଚ ଆଇଥିଲେ ରହ ସରପଞ୍ଚ ଆଇଥିଲା ସକାଳେ, ଏଇସବୁ କ'ଣ କହିଲେ ଯାଇ ସେ କହିଲା ହଉ। ମୋ ସାର୍, ସ୍ଥାନୀୟ ପ୍ରଶାସନ କି ସରପଞ୍ଚ କି ଆସିଥିଲେ କି ପହଞ୍ଚିଥିଲେ କି? ସରପଞ୍ଚ ଆସିଥିଲା ଯେ ତାକୁ ପାଣି ପାଉତି ପାଣି ଜଣେ ମାଗିଲା, ସେ କ'ଣ କହିଲେ ନଳକୂଅ କ'ଣ ନାଇଁ ପାଣି ନେବାକୁ, ଆମେ ଆଉ ପାଉତି ପାଣି ଆଣିକି କେଉଁଠୁ ଦେବୁ, ଏଇଆ କହିଲେ ସରପଞ୍ଚ। ଖାଇବା ବ୍ୟବସ୍ଥା କିଛି କରାଯାଇଛି କି? କିଛି ନାହିଁ, କିଛି ନାହିଁ।